କେହି ଦୋଷ କରିଛି? ବାପା ମାଙ୍କୁ ତ ନେଇଗଲା, ଏବେ କଣ ଭାଇକୁ ବି ନେଇଯିବ? ମୁଁ ବାହା ହେବିନି କହୁଛି, ବା ହେଲେ ବି ମୋ ସହିତ ମତେ ହିଁ ମାରିଦିଅ, ତମେ ମାରିଦିଅ। ନମସ୍କାର, ମୋ ନାଁ ହେଉଛି ଅନନ୍ୟା ଅନୁପମା, ଆଉ ମୋ ପ୍ରପ୍ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି, ଯୋଉଟାକି ମୁଁ ଆଜି ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଆକ୍ସନ୍। ହେ ମହାପ୍ରଭୁ, ତମେ ସବୁବେଳେ ମୋ ସହିତ ଏୟା କର, ମୁଁ ତମ ସହିତ ସବୁ ଜିନିଷ ତମକୁ କହିବି, ସବୁ ଜିନିଷ ଟିକିନିକି କରିବି, ତମେ ହେଲେ ବି ମୋ ସହିତ ଏମିତି କରୁଛ କାହିଁ? ମତେ ଏମିତି ସ୍ୱପ୍ନ ଦେଖେଇଲ, ଯୋଉ ସ୍ୱପ୍ନରେ ମୁଁ ମୋ ଭାଇଠୁ ଦୂର ଚାଲିଯାଉଛି। ମୁଁ ତମକୁ କହିଥିଲି ନା, ମୁଁ ତମ ହାତରେ ରାକ୍ଷୀ ବାନ୍ଧୁଛି, ସେତିକି ତ ବୁଝ। ମୋ ଭାଇ ମୋର ପାଇଁ ସବୁକିଛି, ଯିଏ ମୋଠୁ ଛୋଟବେଳୁ ମୋତେ ବଡ଼ କରିଛି, ମୋର ପାଠପଢ଼ା ଖର୍ଚ୍ଚ, ମୋତେ ଖାଇବାକୁ ମୁଠେ ଅନ୍ନ ଦେଇଛି, ତାକୁ ମୁଁ କେମିତି ଛାଡ଼ିକି ଯାଇପାରିବି? ମୋ ବାପା ମାମା ଯେବେ ମୋତେ ଛାଡ଼ିଦେଇକି ପଳେଇଥିଲେ, ତାଙ୍କର ମୁଁ ଜାଣିନି ବି ଆଜି ଯାଏ ମୋ ବାପା ମାମା କିଏ ଥିଲେ, ମୋ ଭାଇ ହିଁ ମୋତେ ବଡ଼ କରିଛି। କାହିଁ ଏମିତି କଲ ମୋ ସହିତ ତମେ? କାହିଁ ଏତେ ଚିଲଉଛୁ ଯେ? ମୁଁ ଯିବି ତୋ ସହିତ, କାହିଁ ଏମିତି ଭାଇ ଡାକୁଛି ପୁଣି ମୋତେ ଦେଖିବାକୁ? ମୁଁ କୁଆଡ଼େ ଯାଇପାରିବିନି, ମନା କରିଦେ, ମୁଁ କାହାକୁ ଦେଖ, ମୋତେ କେହି ବି ଦେଖିବାକୁ ଆସିବେନି କି ମୁଁ କାହାକୁ ଦେଖିବାକୁ ବି ଚାହୁଁନି, ମନା କରିଦେ, ପୁଅ ଘର ପଳାନ୍ତୁ, ମୁଁ ଯିବିନି, ମୁଁ ମୋ ଭାଇକୁ ଛାଡ଼ିକି ତ ଯିବିନି, ଆଉ ମୁଁ ଏଇଠି ବସିବି? ଆଜି ଏଇଠି ସାକ୍ଷୀ ରହିଲେ ଜଗନ୍ନାଥ, ମୁଁ ବି ଅଛି, ଯାହା ହବ ଏଇଠି ହବ, ମୁଁ ଯିବିନି ମାନେ ବାହା ହେବିନି। ତମେ ସେଇ ଚକା ଆଖିରେ ଟି ଦେଖୁଛ ଟି କି କାରନାମା ହଉଛି, ହେଲେ ବି ତମେ ସେମିତି ଚାହିଁ ରହିଥାଉ, କିଛି କରନି, ଚାହିଁ ରହିଥାଉ, ସବୁବେଳେ ଏମିତି ମୋ ସହିତ ହିଁ କର। ମୁଁ କଣ କରିଥିଲି ତମର? ସବୁବେଳେ କି ଦୋଷ କରିଛି? ବାପା ମାଙ୍କୁ ତ ନେଇଗଲା, ଏବେ କଣ ଭାଇକୁ ବି ନେଇଯିବ? ମୁଁ ବାହା ହେବିନି କହୁଛି, ବା ହେଲେ ବି ମୋ ସହିତ ମତେ ହିଁ ମାରିଦିଅ, ତମେ ମାରିଦିଅ। ସୋ ଫାଇନାଲି ଅନନ୍ୟା ଅନୁପମା ଜଗନ୍ନାଥଙ୍କୁ ନେଇକି ଆପଣଙ୍କର ଗୋଟେ ସୁନ୍ଦର ଆକ୍ଟ ଆମେ ଦେଖିଲୁ। ଫାର୍ଷ୍ଟ ପଚାରିବା ପାଇଁ ଚାହିଁବି, ଲିପ୍ସା ଦି, କେମିତି ଲାଗିଲା ଆପଣଙ୍କୁ? ଟପିକ୍ରେ ଗୋଟେ ଏଣ୍ଡ କେଉଁଠି ହବ ସେଟା ଟିକେ ପ୍ରପର୍ ନଥିଲା। ହଁ, ତା ବାଦ ହେଲା, ତମେ ଡାଇଲଗ୍ଟା ଭଲ କହିଲ, କ୍ଲାରିଟି ଥିଲା, କିନ୍ତୁ ଶବ୍ଦ ଗୁଡ଼ା ସବୁ ଆଗ ପଛ ହେଇଗଲା, ବୁଝୁଛ? ସେଥିପାଇଁ ଶ୍ରୁତି ମଧୁର ହେଲାନି। ବଟ୍ ନେକ୍ସଟ ଟାଇମ୍ ଟିକେ ସେଇଟା ଧ୍ୟାନ ରଖିବ, ଆମେ ଅତ୍ୟଧିକ କଥା କହିବା ଦରକାର ନାହିଁ, ଆମେ ଯେତିକି କଥା କହିବା ଏଇଟା ଅଡିଏନ୍ସକୁ ଲାଗିବା ଦରକାର, ଦ୍ୟାଟ୍ସ ଇଟ୍। ସୋ ସଞ୍ଜୁନା ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ? ତୁମ ଆକ୍ଟିଂ ଲାଷ୍ଟ ଏଣ୍ଡ ବେଳକୁ ଯେଉଁଟା ତୁମେ ଦେଖେଇଲ, ଆଇ ରିଅଲି ଲାଇକ୍ ଇଟ୍। ଇନିସିଆଲି ବି ଭଲ ଥିଲା, ବଟ୍ ଲାଷ୍ଟ ବେଳକୁ ତୁମକୁ ଲାଗିଲା ମେ ବି ଟାଇମ୍ ଅପ୍ ହେଉଛି, ଆଇ ନିଡ୍ ଟୁ ଶୋ ମାଇ ଆକ୍ଟିଂ ସ୍କିଲ୍, ତ ଏଣ୍ଡ ବେଳକୁ ମୋତେ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ଜଜେସ୍, ସୋ ଅଲ୍ ଦ ଭେରି ଭେରି ବେଷ୍ଟ ଅନନ୍ୟା ଅନୁପମା, ଥ୍ୟାଙ୍କ ୟୁ।